ମାତ୍ର ହାତ ମାରିନି ମା ଜୀବନଟା ପଳଉଛି ମା ଜୀବନଟା ପଳେଇଲେ ଆମେ କଣ ତାହେଲେ ଏଟା କରିବା ମଣିଷଟା ଏଇଟା ଜଣା ପଡୁଛି ମଣିଷଟା ଏଇଟା ଜଣା ପଡୁଛି ଗାଡି କିଏ ଦେଖିନି ଦେଖନ୍ତୁ ମଣିଷ ଦିଟା ଲାଗୁଛି ହେଲେ ଆମେ ଛକ ପାଖରେ ଥିଲୁ ପିଲାଟି ଯାଇ ଦୌଡ଼ି ଯାଇକି କହିଲା ଭାଇ ସେଠି ଗୋଟେ ଅଖାଡ଼ି ଆଣି କ'ଣ ଫିଙ୍ଗିଦେଲେ ଆଉ ଆମେ ଆସିଲୁ କାଢ଼ିଆ ନା କାଢ଼ି ପାରିବୁ ତ ଯେ କାଢ଼େ ପତି କାଢ଼େ ପତି ହାତୁରା ମାରେ ପତି ହାତୁରା ମାରେ ପତି ହାତୁରା ମାରେ ନା ରେ ପତି ତୁ ଫାଷ୍ଟ ଏଡି ଇନ୍ତି ମାରେ ହେଡି ମାରେ ପ୍ରଥମେ ହାତୁରା ମାରେ ମଣିଷଟା କ'ଣ ଦେଖେ ମଣିଷଟା କାଢ଼ ମଣିଷ ହେଲେ କାଢ଼ ପପି କାଢ଼େ ପପି କାଢ଼େ କୁକୁର ମା